ଆଜି ମହାମାଙ୍କର ମହାନବମୀ, ଏଥିପାଇଁ ଚଳଚଞ୍ଚଳ ଭଦ୍ରକର ଗାଁଠୁ ସହର ସମସ୍ତେ ମାଙ୍କର ଦର୍ଶନ ପାଇଁ ଧାଇଁ ଆସୁଛନ୍ତି ପୂଜା ମଣ୍ଡପକୁ। ଆସନ୍ତାକାଲି ବିଜୟା ଦଶମୀ, ତେଣୁ ଏଭଳି ମୁହୂର୍ତ୍ତକୁ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। କି ବୁଢ଼ା କି ପିଲା ସମସ୍ତେ ମାଙ୍କର ଆଶିଷ ଭିକ୍ଷା ପାଇଁ ମଣ୍ଡପରେ ଭିଡ଼ ଜମାଇଛନ୍ତି। ମହାନବମୀ ପାଇଁ ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ ଆଉ ଭଦ୍ରକର ପୁରପଲ୍ଲୀରେ ଏହାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା, ତେଣୁକରି କେହି ସଦାଳୁ ଚାହୁଁନାହାନ୍ତି ମାଆଙ୍କର ଏଭଳି ଅପରୂପ ଦର୍ଶନରୁ ବଞ୍ଚିତ ହେବା ପାଇଁ। ତେବେ ଆସନ୍ତୁ ପଚାରି ବୁଝିବା ସେ ଲୋକ ସେମାନେ କ'ଣ କହୁଛନ୍ତି। ଆମେ ଯାଉଛୁ ଭଦ୍ରକର ଜାନୁଗଞ୍ଜ ପୂଜା ମଣ୍ଡପରେ। ଏଠାରେ ଦୀର୍ଘ ଦିନ ଧରି ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ ଦୁର୍ଗା ପୂଜା। ଆଉ ଏହାର ବିଶେଷତ୍ୱ ହେଉଛି ଏଠାକାର ରାବଣ ପୋଡ଼ି। ତେବେ ଅଛନ୍ତି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କ ସହିତ କଥା ହେବା ସେମାନେ କିପରି ପାଳନ କରନ୍ତି ଏହି ଦୁର୍ଗା ପୂଜାକୁ। ତ ଆପଣଙ୍କ ଏଠି ଯେଉଁ ଦୁର୍ଗା ପୂଜା କେମିତି କ'ଣ ପାଳନ କରାଯାଏ? ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ବିଗତ ବର୍ଷର 100 ବର୍ଷ 100ଠୁ ଉର୍ଦ୍ଧ୍ୱ ବର୍ଷ ଏଠି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ପୂଜା ହୁଏ। ତାର ବହୁତ ଇଏ ଅଛି, ମାନସିକ ମେଢ଼, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଏଇଆ। ଆପଣଙ୍କର ଆଜି ଯେଉଁ ନବମୀ ପୂଜା, ନବମୀ ପୂଜାରେ ବିଶେଷତ୍ୱ କ'ଣ ଅଛି? ମାଆଙ୍କ ପାଇଁ କ'ଣ ପୂଜା କରାଯାଏ ଏବଂ କ'ଣ ବିଶେଷତ୍ୱ ରହିଛି? ମାଆଙ୍କ ପାଇଁ ଆମେ ସକାଳୁ ଆଉ 8ଟାରୁ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ପୂଜା ଆରମ୍ଭ କଲୁ। ଆଉ ଯଥାବିଧି ଅନୁସାରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଲା, ଆଉ ଭୋଗ ନୈବେଦ୍ୟ ଆଳତୀ ଆଉ ହୋମ ସବୁକିଛି କରାଗଲା। ଆଉ ଯାହା ହଉ ମାଆଙ୍କ କୃପାରୁ ଆମେ 50 ବର୍ଷ ହେଲା ଏଠି ମାଆଙ୍କ ପୂଜା କରିଆସୁଛୁ। ସର୍ବସାତି ହରେ ଦେବୀ ମା ନାରାୟଣୀ ନମସ୍ତେ ମା ଜୟ ଦୁର୍ଗା ପାଦ ପଦ୍ମରେ ଆମେ ସନ୍ତୁଷ୍ଟ। ସମସ୍ତଙ୍କର ଶାନ୍ତି ରହୁ। ଆମର ବହୁତ କାଲି ବିଜୟ ଦଶମୀରେ ବହୁତ ଭଲ ପାଳନ ହେଉଛି, ଆଉ ଏଠି କୌଣସି ଗଣ୍ଡଳ ଭଣ୍ଡଳ ହେବାର ନାହିଁ, ଏତିକି ମୁଁ ନେଇକି। ଆପଣ ପୂଜା ମଣ୍ଡପକୁ ଆସିଛନ୍ତି, ଭିଡ଼ ତ ଅଛି, ଆପଣଙ୍କ ଜାନୁଗଞ୍ଜ ଦୁର୍ଗା ପୂଜା ବହୁତ ସମୟରେ ବହୁତ ଇଏ ରଖେ, କିନ୍ତୁ କେମିତି ପୂଜା ପାଳନ? ଆମେ ତ ଆଜି ମାନେ ମୁଁ ମୋ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମୋତେ ମନ୍ଦିରର ସବୁ ଯେଉଁ ସଜାବଟ ହେଇଛି, ମାଆଙ୍କର ଗହଣା ଘାଣ୍ଟି ସବୁକିଛି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭଦ୍ରକବାସୀଙ୍କୁ କି ସମସ୍ତ ହିନ୍ଦୁ ଏବଂ ଯେଉଁମାନେ ଅନ୍ୟାନ୍ୟ ଜାତିର ଲୋକ ଅଛନ୍ତି ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ମହାମାୟା ଦୁର୍ଗାଙ୍କର ପୂଜା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ମହା ଆଡ଼ମ୍ବରରେ ପାଳନ ହେଉଛି। ଗତ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଦେଖୁଛୁ ସାଜସଜ୍ଜା ପରିପାଟି, ମାଆଙ୍କର ପୂଜା ଅର୍ଚ୍ଚନା ମହା ସମାରୋହର ପାଳନ ହେଉଛି। ଭଦ୍ରକବାସୀ ହିସାବରେ ଆମେମାନେ ବହୁତ ଗର୍ବିତ। କେମିତି ଲାଗୁଛି ପରିବେଶ ଆପଣଙ୍କ? ଏଇ ପରିବେଶଟା ଭଲ, ବହୁତ ବଢ଼ିଆ ଲାଗେ। ବହୁତ ଦିନ କାଳେ ଏଠି ଦୁର୍ଗା ମଣ୍ଡପ, ମୁଁ 20 ବର୍ଷ କାଳେ ଏଠି ପାଠ ପଢ଼ୁଥିଲି, ଏଠି ଦେଖି ଦେଖି ଆସୁଛି। ଏ ମଣ୍ଡପ ପ୍ରତି ବର୍ଷ ଏମିତି ଚାଲେ ବହୁତ ଧୁମଧାମର, କିଛି ଅସୁବିଧା ବହୁତ ଭଲ ଏଠି ଲାଗେ। କେମିତି ଲାଗୁଛି ପରିବେଶ? ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଯାଇକି ଦୁର୍ଗା ମଣ୍ଡପ ଦେଖିବା ପାଇଁ ଆସିଲୁ, ଏଠି ବହୁତ ପରିବେଶ ବି ମନୋରମ ପରିବେଶ ଅଛି, ବହୁତ ଆନନ୍ଦିତ ଲାଗୁଛି, ଲୋକମାନଙ୍କୁ ଦେଖିବାକୁ ମାନେ ଆନନ୍ଦିତ ଲାଗୁଛି। ଏ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛୁ।